ସମସ୍ତଙ୍କର ନୀଳାଦ୍ରି ବିଜୟ ଅବସରରେ ଆମର ଏହି ଭାରତ ଚିତ୍ରକଳା ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲାର ଚିତ୍ର ଆମେ ବାଲିରେ ତିଆରି କରିଛୁ ଏବଂ ଏହି ଦିବସରେ ଦିବସଟିକୁ ରସଗୋଲା ଦିବସ ରୂପେ ଆମେ ସମସ୍ତେ କରୁଛେ ଏବଂ ସେଥିପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ବିଶେଷ କରି ଏହି କୋଭିଡ୍ ମହାମାରୀ ସମୟରେ ଆମେ ସମସ୍ତେ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା।